ହେଲା ଶ୍ରମିକଙ୍କ ପାଇଁ ବଡ଼ କୋଠା। କାମରେ ଆସୁନି, ବିଏମ୍‌ସି ଝୁଲାଇଛି ତାଲା। ଦେଢ଼ ବର୍ଷ ତଳୁ ସରିଛି ନିର୍ମାଣ, କୋଟି କୋଟି ଟଙ୍କାର ବିଲ୍ଡିଂ ଅଲୋଡ଼ା। ବ୍ରହ୍ମପୁର ସହରରେ ଶ୍ରମିକଙ୍କ ରହଣି ପାଇଁ ଦୁଇ ଦୁଇଟି ବଡ଼ ବଡ଼ କୋଠା, ହେଲେ ଶ୍ରମିକଙ୍କ ପାଖେ ନାହିଁ ଖବର। 2017 ମସିହା ମେ ପହିଲାରେ ରେଣ୍ଟାଲ ହାଉସିଂ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମୁଖ୍ୟମନ୍ତ୍ରୀ। ବ୍ରହ୍ମପୁରର ବିଦ୍ୟୁତପୁରୀ ଏବଂ ଆମ୍ବ ବଜାର ନିକଟରେ ମୀନାକ୍ଷୀ ନଗରରେ ବିଏମ୍‌ସି ତରଫରୁ 1,90,00,000 ଟଙ୍କାରେ ଦୁଇଟି କୋଠା ନିର୍ମାଣ ହୋଇଛି। ଉଭୟ ସ୍ଥାନରେ ଦୁଇ ମହଲାରେ 10ରୁ ଅଧିକ କୋଠରୀ ମଧ୍ୟ ରହିଛି। ଏଥିରେ 100ଟି ଲେଖାଏଁ ଶଯ୍ୟା ରହିଛି। ଏହା ବ୍ୟତୀତ ରୋଷେଇ ଘର, ଶୌଚାଳୟ ଏବଂ ଅନ୍ୟାନ୍ୟ ସୁବିଧା ସହ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ଯନ୍ତ୍ର ଲାଗିଛି। ବାହାରୁ ବ୍ରହ୍ମପୁର ଆସୁଥିବା ଶ୍ରମିକ ଭଡ଼ା ଘରେ ନ ରହି ସେମାନେ ଆରାମସେ ରହିପାରିବେ, ସେହି ଲକ୍ଷ୍ୟରେ କୋଠା ତିଆରି କରାଯାଇଥିଲା, ହେଲେ ଆଜି ଯାଏ କାମରେ ଆସିଲାନି। ରହିବାକୁ ଅସୁବିଧା, ଗେଟ୍ ବଜାର ଶୋଉଛୁ ବାର ବାର କରିକି ଅସୁବିଧା, ଚୋର ହାରି ସବୁ ଅସୁବିଧା ଟିକେ ଏମିତି ଆଉ ତ ରୋଡ୍ ରୁମ୍ ଫୁମ୍ ନାହିଁ, ରୁମ୍ ଫୁର୍ ଥିଲେ ରହିଛନ୍ତି ନା କ'ଣ ହେଲେ ମଧ୍ୟ କାହିଁ ଆମେ ଜାଣିନୁ ସାର୍, ସେତେବେଳେ ଅବସ୍ଥା ଆମେ ପାଉଛୁ ନା, ଆଉ ରୁମ୍ ଫୁମ୍ ଆମେ ଜାଣିଥାନ୍ତୁ ବେଲେ ବେଲେ ରହିଥାନ୍ତୁ, କେଉଁଟା ଆମେ ଜାଣିନୁ, କହିବା ବେଲେ ବେଲେ କିଏ ନାହିଁ। ଯିବା ଆସିବା ହେଲେ 100 ଟଙ୍କା ଖର୍ଚ୍ଚ ହେଉଛି, ଖାଇବା ପିଇବା ମିଳୁନି, କାମଧାମ ମିଳୁନି, ଛୋଟ ପରିବାର କଷ୍ଟ ପଡ଼ିଲେ ଖାଉଛୁ, ସରକାର କ'ଣ ସାହାଯ୍ୟ କରିବେ ମୂଲ୍ୟ ଦୁଃଖ କଷ୍ଟ ଭଲ ସାର୍ ବୁଝିବା ପାଇଁ। ଏପରିକି ଶ୍ରମିକଙ୍କ ପାଇଁ ନିର୍ମାଣ ଏହି କୋଠାକୁ ବିଏମ୍‌ସି ଅନ୍ୟ କାମରେ ଲଗାଉଛି। କୋଭିଡ୍ କାମରେ କୋଠା ଗୁଡ଼ିକୁ ବାରମ୍ବାର ବ୍ୟବହାର କରାଯାଉଥିବା ବେଳେ କାମ ସରିଲେ ଖାଲି ପଡ଼ୁଛି କୋଠା। ନିର୍ମାଣ ପରେ ଏହାକୁ ଶ୍ରମ ବିଭାଗକୁ ହସ୍ତାନ୍ତର କରାଯିବା ଯୋଜନା ରହିଥିଲା, ହେଲେ କୋଠାର ପରିଚାଳନା ଏବଂ ରକ୍ଷଣାବେକ୍ଷଣ ଦିଗରେ ଆଗ୍ରହ ଦେଖାଇନି ବ୍ରହ୍ମପୁର ମହାନଗର ନିଗମ। ଅନ୍ୟପଟେ କୋଭିଡ୍ ସେବାରେ 2ଟି କୋଠାକୁ ବ୍ୟବହାର କରାଯାଇଛି। ଏହି କାର୍ଯ୍ୟକ୍ରମ ସରିଲେ କୋଠାକୁ ହସ୍ତାନ୍ତର କରାଯିବ ବୋଲି କହିଛନ୍ତି ବ୍ରହ୍ମପୁର ବିଏମ୍‌ସି କମିଶନର। ଆମେ ତ କାମ ଯିବା ଆସିବା ହେଉଛୁ, ଏଠି ରହୁନୁ, ଆସୁଛୁ, ଆଉ ଥରେ ରାତି 5ଟା ହେଲେ ପଳାଉଛୁ ଘରକୁ। ସରକାର ତମ ପାଇଁ ଘର କରିଛନ୍ତି କ'ଣ ଜାଣିଛ? ଆମର ଯେଉଁ ରେଣ୍ଟାଲ ବିଲ୍ଡିଂ ବନାଇଛି 2ଟା ଜାଗାରେ, ଡିଷ୍ଟ୍ରିକ୍ଟ କୋଭିଡ୍ ହେଲ୍ଥ କେୟାର ସେଣ୍ଟର ଆମର ଚାଲୁଥିଲା, ତ ସେଟା ସେ ଅନୁସାରେ ସବୁ ତାକୁ କନଭର୍ଟ କରିକି ବହୁତ ଭଲ ଭାବେ ସେ ବିଲ୍ଡିଂର ୟୁଜ୍ ମଧ୍ୟ ହେଇଛି। ବର୍ତ୍ତମାନ ଭ୍ୟାକ୍ସିନେସନ୍ ଚାଲିଛି, ତ ଯେତେବେଳେ ଇଏ କୋଭିଡ୍ର ଇଏ ସବୁ ସରିଯିବ, ନିଶ୍ଚିତ ରୂପେ ଯେ ପର୍ପସ୍ ପାଇଁ ବନାଇଥିଲା ସେ ପର୍ପସ୍ ପାଇଁ ବ୍ୟବହାର କରାଯିବ। ପ୍ରଶ୍ନ, ଯେଉଁଥିପାଇଁ ନିର୍ମାଣ ହୋଇଥିଲା କୋଠା, କାହିଁକି ସେହି କାମରେ ଲାଗିଲାନି ଆଜି ଯାଏଁ? ଶ୍ରମିକମାନେ ତ ହଇରାଣ ହେଉଛନ୍ତି, ତାହେଲେ କାହା ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଥିଲା କୋଟି କୋଟି ଟଙ୍କା? ବ୍ରହ୍ମପୁରରୁ ଭିଡିଓ ଜର୍ନାଲିଷ୍ଟ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।